ସରକାରଙ୍କର ଆଳୁ ମିଶନ ଫେଲ୍। କ୍ରମାଗତ ଭାବେ ହ୍ରାସ ପାଉଛି ରାଜ୍ୟରେ ଆଳୁ ଚାଷ। ଶୀତଳ ଭଣ୍ଡାର ଅଭାବ ଭାଙ୍ଗିଲାଣି ଚାଷୀଙ୍କ ମେରୁଦଣ୍ଡ। ସରକାରଙ୍କର ଆନ୍ତରିକତା ଅଭାବରୁ ଚାଷରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। ଆଗକୁ ସୃଷ୍ଟି ହୋଇପାରେ ଭୟଙ୍କର ପରିସ୍ଥିତି। ବିଧାନସଭାରେ ଶାସକ ଦଳର ବିଧାୟକଙ୍କ ପ୍ରଶ୍ନ ଖୋଲିଦେଲା ରାଜ୍ୟ ସରକାରଙ୍କର ଗୁମର। ରାଜ୍ୟରେ ଆଳୁ ଚାଷ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁ କହୁ ସତ କହିଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ନଜର ପକାନ୍ତୁ ବିଧାନସଭାରେ କୃଷିମନ୍ତ୍ରୀ ରଖିଥିବା ଏହି ଉତ୍ତର ଉପରେ, ଯେଉଁଥିରେ ମନ୍ତ୍ରୀ ଅରୁଣ ସାହୁ ସ୍ୱୀକାର କରିଛନ୍ତି ରାଜ୍ୟରେ କ୍ରମାଗତ ଭାବେ କମିବାରେ ଲାଗିଛି ଆଳୁ ଚାଷ। ତଥ୍ୟ ଅନୁସାରେ 2016-17 ମସିହାରେ 25,185 ହେକ୍ଟର ଜମିରୁ 3,02,000 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଥିଲା। ମାତ୍ର ଏହାପରେ 2017-18 25,090 ହେକ୍ଟର ଚାଷ ଜମିରୁ 2,98,000 ମେଟ୍ରିକ୍ ଟନ୍, 2018-19 24,687 ହେକ୍ଟର ଜମିରୁ 2,90,000 ମେଟ୍ରିକ୍ ଟନ୍ ଓ 2019-20 24,714 ହେକ୍ଟର ଚାଷ ଜମିରୁ 2,94,000 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ, ବହୁ ଆଡ଼ମ୍ବର ଲଘୁକ୍ରିୟା ଭଳି 2015 ଆରମ୍ଭ ହୋଇଥିବା ସରକାରଙ୍କର ଆଳୁ ମିଶନ କେବଳ ଧୂଆଁବାଣ ଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରାଜ୍ୟର ଆଳୁ ଚାଷୀମାନେ। ଶୀତଳ ଭଣ୍ଡାର ଅଭାବ ଆମର ଏ ଜାଗାରେ ବହୁତ, ତେଣୁକରି ସରକାର ଯଦି ଶୀତଳ ଭଣ୍ଡାର ତିଆରି କରିବେ ବୋଇଲେ ଚାଷୀମାନେ ଉପକୃତ ହେବେ, ଜିନିଷ ପଚାଶ ଚଢ଼ାଇ ନଷ୍ଟ ହେବନି। ଚାଷୀମାନେ କେମିତିକିରି ଆଗ୍କେ ବଢ଼ବେ ସେ ଉପରେ କିଛି ପଦକ୍ଷେପ ଗଲା ସରକାର ନେଉନାହାନ୍ତି। ତେଣୁ ଆମେ ଚାଷୀ ଭାଇମାନେ କେମିତିକିରି ଆଗ୍କେ ଉପକୃତ ହେମୁ, କାଣା କଲେ ହେବା? ସରକାରଙ୍କ ଯେନ୍ ବ୍ୟବସ୍ଥା ଅଛେ, ବ୍ୟବସ୍ଥାଟା କେନ୍ସି ନା କେନ୍ସି ଜାଗାରେ ତ୍ରୁଟି ରହୁଛେ, ଯେନ୍ଥିର୍ ଲାଗିକି ଆଳୁ ମିଶନ ଫେଲ୍ ହେଉଛି। ସେପଟେ ସରକାରଙ୍କର ଆଳୁ ମିଶନ ଫେଲ୍ ହେବା ପରେ ରାଜ୍ୟର କିଛି ଚାଷୀ ନିଜସ୍ୱ ଉଦ୍ୟମରେ ମିଠା ଆଳୁ ଚାଷ କରି ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି। ବିଶେଷ କରି ଅଣଧାନ ଚାଷ, ଯେପରିକି ମିଠା ଆଳୁ, ବାଇଗଣ, ଭେଣ୍ଡି ଓ ଟମାଟୋ ଭଳି ପନିପରିବା ଚାଷ କରି ଜାତୀୟ ସ୍ତରରେ ଓଡ଼ିଶାର ନାଁ ରଖିଛନ୍ତି। ମାତ୍ର ଏପରି ସ୍ଥଳେ ରାଜ୍ୟରେ ଉପଯୁକ୍ତ ବଜାର ବ୍ୟବସ୍ଥା ଓ ଶୀତଳ ଭଣ୍ଡାର ଅଭାବ ଏବେ ଏମାନଙ୍କ ଦୃଢ଼ ମନୋବଳକୁ ଚୁର୍ମାର କରିବାକୁ ଲାଗିଛି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ରଖିଥିବା ତଥ୍ୟ ଅନୁଯାୟୀ ରାଜ୍ୟର 128 କୋଲ୍ଡ ଷ୍ଟୋରେଜ୍ରୁ 79 ଅଚଳ ହୋଇ ପଡ଼ିଥିବା ବେଳେ ମାତ୍ର 49 ଶୀତଳ ଭଣ୍ଡାର ଏବେ କାର୍ଯ୍ୟକ୍ଷମ, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। 8 ଜିଲ୍ଲାରେ ଗୋଟିଏ ମଧ୍ୟ କୋଲ୍ଡ ଷ୍ଟୋରେଜ୍ ନାହିଁ। କେବଳ ମିଥ୍ୟା ତଥ୍ୟ ଦେଇକରି କୃଷି କର୍ମଣ ପୁରସ୍କାର ପାଇକରି ବାହାଦୁରୀ ନେବା ଏବଂ ବାସ୍ତବ ଚିତ୍ର ତାଠୁ ଭିନ୍ନ। ଆଇ ନବୀନ ବାବୁ, ଚାଷୀଙ୍କୁ ଏତେ କାହିଁ ତମର ଘୃଣା ହେ? କାହିଁ ଘୃଣା ତମର? ବୟାଅଶି ଭାଗ ଚାଷୀ ଆମେ, ତମେ ଆମକୁ କାହିଁ ଦୃଷ୍ଟି ଦେଉନାହିଁ? 2014 ମସିହାରେ ଶାସକ ଦଳ ଅର୍ଥାତ୍ ବିଜେଡ଼ି ନିର୍ବାଚନୀ ଇସ୍ତାହାର ଜାରି କରି କହିଥିଲା, ଆମେ ସରକାରକୁ ଆସିଲେ ପ୍ରତି ବ୍ଲକରେ ରିହାତି ପ୍ରଦାନ ସହ ପିପିପି ଭିତ୍ତିରେ ପରିଚାଳିତ ଶୀତଳ ଭଣ୍ଡାର ନିମନ୍ତେ ଉଦ୍ୟମ କରିବୁ। ହେଲେ 7 ଭିତରେ ନୂଆ ଶୀତଳ ଭଣ୍ଡାର ନିର୍ମାଣ ବଦଳରେ ବନ୍ଦ ହେବା ଯୋଗୁଁ ଅନେକ ଚାଷୀ ଆଳୁ ପିଆଜ ଚାଷରୁ ମୁହଁ ଫେରାଇ ନେଇଛନ୍ତି, ଫଳରେ ଆମକୁ ଆନ୍ଧ୍ର, ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ର ଭଳି ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ବଲାଙ୍ଗୀରରୁ ତରୁଣ ସାହୁ, କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ ଓ ବୌଦ୍ଧରୁ ସୀତାକାନ୍ତ ସିଂହଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।